सर से घर में देखो सर से घर में सर्च करो ओके सर और सुनो যদি সে বেশি নকশাল করে তাকে স্ট্রেট সিধা শুট করে দাও যাও ओके सर ସାର୍ ଆପଣ କାହାକୁ ଖୋଜୁଥିଲେ? তোমার বড় ভাই চান্দিনী যাকে মুনো ওড়িশা সারা পুলিশ খুঁজছি ଖୋଜିଲେ କ'ଣ ହବ ସାର୍? ତା କପଡ଼ ଧରିଲେ ତ ସେ ତ ପୋଲିସ ଆଗରେ ଦୂରି ଦେଇ ଖସି ଯାଉଛି। ଯାହାଦ୍ୱାରା তুমি ଖସି ଯାଇପାରିବନି ଆମ ଇଣ୍ଟେଲିଜେଣ୍ଟ ଖବର ଅନୁସାରେ ଚାନ୍ଦିନୀ ଆଜି ଘରକୁ ଆସିଛି ଆଉ ଚାନ୍ଦିନୀ ହାତ ହ୍ୟାଣ୍ଡ କପଡ଼ାଟା ଫାଇନା ନିହାତି ସାର୍ ତା ଉପରେ ଗୋଟେ ଏତେ ବଡ଼ କ୍ୟାନ୍ସର ହାତରେ ହ୍ୟାଣ୍ଡକପ୍ ପକେଇବା ନିହାତି ଦରକାର ସାର୍। ସେ ଯୋଉ ଭଳିଆ କାମ କରୁଛି ସେମିତି ଆଉ କୌଣସି ଯେ ତାବେଦାରୀ କାମ କରିବାକୁ ସାହସ କରିବେନି। ଆଶ୍ଚର୍ଯ୍ୟ ସିଏ ଆପଣ ଭଉଣୀ ଅଥଚ ଆପଣ କି ଭଉଣୀ ସାର୍? ତାରି ପାଇଁ କେବଳ ତାରି ପାଇଁ ଆମେ ରାସ୍ତାରେ ମୁଣ୍ଡ ଟିକେ ବାଟ ଚାଲିପାରୁନୁ। କେତେ ଲୋକ ଆମକୁ କେତେ କଥା କହୁଛନ୍ତି ସାର୍। କହିବେନି କେମିତି ସେ ଚାନ୍ଦିନୀ ଗୋଟାଏ ଖୁନି ଗୋଟାଏ ଗ୍ୟାଙ୍ଗଷ୍ଟର ସେ କେତେ ଲୋକଙ୍କ ଜୀବନ ନେଇଛି କୁହନ୍ତୁନି ସାର୍ ଶହେରୁ ଅଧିକ ଲୋକଙ୍କୁ ମାରିଦେଇଛି ସାର୍। କେତେ ବଡ଼ ବଡ଼ ଅଫିସର କେତେ ବଡ଼ ବଡ଼ ନେତା କେତେ ବଡ଼ ବଡ଼ ମନ୍ତ୍ରୀ କାହାରିକୁ ଛାଡ଼ିନି ସାର୍ ସେ। ତାହା ତ ଚୁପ ରହିଛ କେମିତି ଚୁପ ରହିବା ସାର୍ ଉପାୟ କ'ଣ ଅଛି ସାର୍ କହୁନାହାନ୍ତି। ମୁଣ୍ଡ ଉପରେ ବନ୍ଧୁକ ଲାଗି ଧମକ ଦେଉଛି ସାର୍। ଜାଣିଛନ୍ତି ତାରି ପାଇଁ ଯୋଉଠି ମୋର ବାହାଘର ଠିକ୍ ଅଛି ସବୁ ସେଠି ମୋର ବାହାଘର ଭାଙ୍ଗି ଯାଉଛି ସାର୍। ହେଲେ ସାର୍ ମୁଁ ଆପଣଙ୍କୁ କଥା ଦେଉଛି ଯଦି ସେଠି କେବେ ଆସେ ମୁଁ ଆପଣଙ୍କୁ ଫୋନ୍ କରିବି ଆପଣ ସାଙ୍ଗେ ସାଙ୍ଗେ ଚାଲି ଆସିବେ। ଓକେ ଆଜ୍ଞା ଘରେ ବି ତ କେହି ନାହାନ୍ତି ସାର୍ କେହି ନାହାନ୍ତି ଚାନ୍ଦିନୀର ସାନ ଭାଇ ଅଛି ସାର୍ ଠିକ ଅଛି ତମମାନେ ମୋ ସାଙ୍ଗେ ଆସ ଆମେ ଆସୁଛୁ ମ୍ୟାଡ଼ାମ ସାର୍ ସାର୍ ଆପଣ ସେମିତି କେମିତି ଚାଲିଯିବେ? ଚା କପେ ପିଇକି ଯାଆନ୍ତୁ ଟିକେ ଭଲ ଲାଗିବ। ନୋ ଥ୍ୟାଙ୍କ ନାଇଁ ନାଇଁ ସାର୍ ଥ୍ୟାଙ୍କ୍ସ କଲେ କେମିତି ହବ? ଆପଣ କହୁଛନ୍ତି ଶୀତ ଏତେ ଜୋରେ ପଡୁଛି ଚା ଟିକେ ନ ପିଇଲେ ମନ ଭଲ ଲାଗିବନି। ଆପଣ ଖାଇଥାନ୍ତୁ ମୁଁ ଆପଣଙ୍କ ପାଇଁ ସୁନ୍ଦର ଚା ବନେଇଦେଉଛି। ଓକେ ଇଏ କୁନା ହଁ ବାପା ବାପା ଶୁଣ୍ଠି ଗୋଲମରିଚ ପକେଇକି ହଁ ଭଲ କରି ସୁନ୍ଦର ଚା ଟିକେ କରି ଆଣିବ। ଖାଉଛି ବାପା ଶୀତ ଟିକେ ପ୍ରବଳ ପଡୁଛି ସାର୍ ଟିକେ ଚା ପିଇକି ଗରମ ହେବେ। वाह नाइसली के तोय बनेछ आगे हम नीचे बहुत ভালো বনেছ ছুটি পড়েছে ସାର୍ ସାର୍ ୟା ପୂର୍ବରୁ କିଛି ଜଣ ପୋଲିସ ଆସିଥିଲେ ସାର୍। अच्छा ସେମାନଙ୍କୁ ବି ଏମିତି ଚା କପ୍ କରିକି ଦେଇଥିଲୁ। वेरी गुड ଆଚ୍ଛା ହେଲେ ଚାହାରେ ବିଷ ମିଶାଇ ଦିଅ। କୁନା ବାବା ଆଗୁରୁ ଯେତିକି ମିଶାଇ ଟିକେ ବଢେଇ ଦେ ଏ ପଡ଼ି